ଖୋଲିବ ଜୟପୁର ଘାଟିର ରୂପରେଖ। ଜୟପୁର ଘାଟିରେ ନିର୍ମାଣ ହେବ ରାଜ୍ୟର ଦୀର୍ଘତମ ସଡ଼କ ପଥ ଟନେଲ। ଜୟପୁରର 26 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି 6 କିଲୋମିଟରର ଲମ୍ବା ଘାଟି। ଏହି ଘାଟି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଆସ କରିଥାଏ। ଘାଟିରେ ଅନେକ ସାର୍ପ ୟୁଟର୍ନ ସହ ରହିଛି ଅଙ୍କାବଙ୍କା ରାସ୍ତା, ତେଣୁ ନିୟମିତ ଭାବେ ଏଠାରେ ଦୁର୍ଘଟଣା ଘଟିଥାଏ। ତେବେ ଦୁର୍ଘଟଣା ଉପରେ ରୋକ ପାଇଁ ଘାଟି ତଳେ ନିର୍ମାଣ ହେବ ଓଡ଼ିଶାର ଦୀର୍ଘତମ ସଡ଼କ ପଥ ଟନେଲ, ଫଳରେ ଦୁର୍ଘଟଣା କମିବା ସହ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହୋଇପାରିବ। ଦୀର୍ଘ 2 କିଲୋମିଟର ଲମ୍ବା ଏହି ଟନେଲ ନିର୍ମାଣ ପାଇଁ ପାଖାପାଖି 600 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ରାଜପଥ ବିଭାଗ ଏଥିପାଇଁ ଯୋଜନା ପ୍ରସ୍ତୁତ କରି ମଞ୍ଜୁର ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି। ଏହି ଟନେଲ ନିର୍ମାଣ ହେଲେ ଜୟପୁର ଓ କୋରାପୁଟ ସହର ମଧ୍ୟରେ ଦୂରତା ମଧ୍ୟ କମିଯିବ। ଏହି ଟନେଲରେ ଆଲୋକ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ ବୋଲି କହିଛନ୍ତି ଜୟପୁର ସ୍ଥିତ ଜାତୀୟ ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ। ଆମେ ଗୋଟେ ପ୍ରପୋଜାଲ ଦେଇଛୁ, ଗୋଟେ ଟନେଲ କରାଯାଉ ଜୟପୁର ଘାଟିରେ ବୋଲିକରି, ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ବୋଲିକରି। ଆମେ ପ୍ରିଲିମିନାରି ଗୋଟେ ଇଏ କରିକି 150 ଫୁଟ ଓସାରିଆର ଗୋଟେ ଟନେଲ ହଉ, ସେଇଟା DPR ହେଲା ପରେ, ପୁରା ସର୍ଭେ ହେଲା ପରେ ସେଇଟା ଜଣାପଡ଼ିବ ଆକ୍ଚୁଆଲି କେମିତି କ'ଣ କରାଯିବ ବୋଲିକରି। ଆମେ ଗୋଟେ ପ୍ରିଲିମିନାରି ଗୋଟେ ପ୍ରପୋଜାଲ ଦେଇଛୁ ମିନିଷ୍ଟ୍ରିକୁ, ସେଇଟା ଆପ୍ରୁଭାଲ ହେଇନି। ଆପ୍ରୁଭାଲ ହେଲେ ସେଇଟା କାମ ହେବ। ଘାଟି ରାସ୍ତାଟା ଆମର 6 କିଲୋମିଟର ହେଉଛି, ଯଦି ଟନେଲ କରିଦିଆଯାଅ ଟନେଲ ହେଇଗଲେ ସେଇଟା 2-2.5 କିଲୋମିଟର ଭିତରେ ଆମେ କ୍ରସ୍ କରିଯିବା ଘାଟିକୁ ଟନେଲ ଭିତରେ। ଏହି ଟନେଲ ଦୁର୍ଘଟଣା ରୋକିବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇବ। ଏହା ରାଜ୍ୟର ଦୀର୍ଘତମ ସଡ଼କ ପଥ ଟନେଲ ହେବ, ଫଳରେ କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିବ। ଘାଟିରେ ଅନେକ ଜୀବଜନ୍ତୁ ଚଳପ୍ରଚଳ କରୁଥିବା ବେଳେ ଗାଡ଼ି ମୋଟର ଚଳାଚଳ ଯୋଗୁଁ ଇକୋସିଷ୍ଟମ ଓ ବାୟୋଡାଇଭର୍ସିଟି ବି ନଷ୍ଟ ହେଉଛି, ଏହାକୁ ବି ରୋକାଯାଇପାରିବ। ଏହି ଟନେଲ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେବାର ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି। ତେବେ ସର୍ଭେ ଓ DPR ପ୍ରସ୍ତୁତ ପାଇଁ 5 କୋଟି ଟଙ୍କାର ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ରାଜ୍ୟ ରାଜପଥ ବିଭାଗର ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଗୋଟେ ପ୍ରପୋଜାଲ ଯାଇଛି, ଲୋକଙ୍କ ସୁବିଧା ପାଇଁ ଏଇଟା କରାହେଉଛି, ଆଉ ମିନିଷ୍ଟ୍ରି ଲେଭେଲରେ ମଧ୍ୟ ଆପ୍ରୁଭ ହେଇଯିବ ବୋଲିକରି ମୋର ଆଶା ଆଉ ବିଶ୍ୱାସ, ଆଉ ହେବ, ନିଶ୍ଚୟ ହେବ ବୋଲି ଭାବୁଛୁ। ଆମେ ଚେଷ୍ଟା କରୁଛୁ, ଏ ବର୍ଷ ତ ଆନୁଆଲ ପ୍ଲାନରେ ତା'ର ଫିଜିବିଲିଟି ଷ୍ଟଡି ଆଉ ଇଏ ପ୍ରୋଜେକ୍ଟ DPR ବନେଇବା ପାଇଁ ବୋଲିକରି ରଖା ହେଇଛି, ଆପ୍ରୁଭାଲ ହେଇଗଲେ ସେଇଟା ବି ଷ୍ଟାର୍ଟ ହେଇଯିବ। ଆମେ ସବୁ ଜାଗାରେ ଦେଖିଛୁ, ଟ୍ରେନ୍ର ସୁଡ଼ଙ୍ଗ ଦେଖିଛୁ, ଏଇଟା ପ୍ରଥମ ଥର ପାଇଁ ଆମର କୋରାପୁଟ ଜିଲ୍ଲା ପାଇଁ ଗୋଟେ ବସ୍ ସୁଡ଼ଙ୍ଗ ହେବ, ବସ୍ ଯିବା ଆସିବା କରିବ, ସବୁ ପ୍ରକାର ଯିବା ଆସିବା କରିବ, ଯାତାୟାତର ସୁବିଧା ହେବ, ଆଉ ଲୋକ ଏଇଟା ପର୍ଯ୍ୟଟନ ସ୍ଥଳର ମାନ୍ୟତା ବି ମିଳିବ, ତାହେଲେ ଲୋକ ବହୁତ ସାରା ଲୋକ ଆସିବେ ଏଠି, ବହୁତ ଭଲ ଭଲ ଜିନିଷ ଏଠି ହେବ, ଆଉ ଆମର ପ୍ରକୃତି ଯେଉଁଟା ନେଚର ଯେଉଁଟା ରୋଡ଼ଟା ବି ଉପରେ ରହିଗଲା, ତାପରେ ଆମର ଯେଉଁ ମାଙ୍କଡ଼ମାନେ ଆପଣ ଦେଖିଛନ୍ତି ସେମାନେ ଯେଉଁ ଅସ୍ତବ୍ୟସ୍ତ ହେଉଥିଲେ ଗାଡ଼ି ଯିବା ଆସିବା ଫଳରେ ସେମାନେ ବି ସୁରକ୍ଷିତ ରହିବେ, ଆଉ ନେଚୁରାଲ ଜିନିଷଟା ନେଚୁରାଲ ବିୟୁଟି ହେଇକି ଯେଉଁ କୋରାପୁଟର ଅଛି ଯେଉଁ ସୌନ୍ଦର୍ଯ୍ୟ ତା ପ୍ରାକୃତିକ ଯେଉଁ ଜିନିଷଟା ସେମିତି ରହିବ, ବଜାର ରହିବ। କୋରାପୁଟ ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଶାର ପ୍ରଥମ ଟନେଲ ୱେ, ଆଉ ଯେଉଁଥିପାଇଁ ଆବଶ୍ୟକତା ରହିଛି 600 କୋଟି ଟଙ୍କାର ଅର୍ଥରାଶିର। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଜାତୀୟ ରାଜପଥ ବିଭାଗ ତରଫରୁ ଦିଆଯାଇଥିବା ଇଏ ପ୍ରକଳ୍ପକୁ ମିଳିବ କି ମଞ୍ଜୁରୀ? ଜୟପୁର କ୍ୟାମେରା ପର୍ସନ ସନ୍ତୋଷ ବୋରିକୁମାର, ଅମୃତ ଖୋସ୍ଲାଙ୍କ ସହିତ ମନୋଜ ଦାସ, ହରିକୃଷ୍ଣ ନ୍ୟୁଜ୍।